far. ଦିନେ ଘରେ ପଖଳା ସାଙ୍ଗକୁ ଥିଲା କେବଳ ପିଆଜ। ସାଇକେଲରେ ବୁଲି ବୁଲି ଖବରକାଗଜ ବିକିଲେ ଚଳୁଥିଲା ପରିବାର, ଉଠୁଥିଲା ପାଠପଢ଼ା ଖର୍ଚ୍ଚ। ଉତ୍କଟ ଦାରିଦ୍ର ଏଭଳି ଦାଉସାଧି ଥିଲା ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଚିକଣା ପଞ୍ଚାୟତ ବେହେରା ସାହି ଗାଁର ବିଦ୍ୟାସାଗର ବେହେରାଙ୍କ ଉପରେ। କିନ୍ତୁ ଦୃଢ଼ ଇଚ୍ଛାଶକ୍ତି ଓ କଠିନ ଅଧ୍ୟବସାୟକୁ ପାଥେୟ କରି ବିଦ୍ୟାସାଗର ବଦଳାଇ ଦେଇଛନ୍ତି ନିଜର ଭାଗ୍ୟ। ଘରର ଗରିବୀ ଏବେ ତାଙ୍କ ପାଇଁ ଅତୀତର କାହାଣୀ, କିନ୍ତୁ ସେ ଭୁଲିପାରିନାହାନ୍ତି ସେଦିନର ସଂଘର୍ଷ ଓ କଷ୍ଟ। ଅତୀତକୁ ମନେ ପକାଇ ବିଦ୍ୟାସାଗର କହନ୍ତି, ଆମେ ପାଞ୍ଚ ଭାଇ ଓ ତିନି ଭଉଣୀ, ଖବରକାଗଜ ବିକି ବାପା ପରିବାର ପ୍ରତିପୋଷଣ କରୁଥାନ୍ତି। କେବେ ଖାଇବାକୁ ମିଳେ ତ କେବେ ମିଳୁନଥାଏ। ଯେଉଁଦିନ ମୋର ଦୁଇ ଭଉଣୀ ଖାଇବାକୁ ନ ପାଇ ଅନାହାରରେ ମୃତ୍ୟୁବରଣ କଲେ, ସେତେବେଳେ ମୁଁ ବାଧ୍ୟ ହୋଇ ଘରୁ ଗୋଡ଼ କାଢ଼ିଲି। କମ୍ ଲାଭ ଓ ଅଧିକ ଖଟଣୀ ସତ୍ତ୍ୱେ ଖବରକାଗଜ ବିକ୍ରିକୁ ବ୍ୟବସାୟ କଲି। ସେଥିରୁ ମିଳୁଥିବା ଅର୍ଥରେ ଘର ଚଳିବା ସହିତ ଉଠିଲା ମୋର ପଢ଼ା ଖର୍ଚ୍ଚ। ଏବେ ମୁଁ ତାଳବନ୍ଧ ହାଇସ୍କୁଲରେ ଶିକ୍ଷକ ଭାବେ ଯୋଗ ଦେଇଛି, ପରିଶ୍ରମର ମୂଲ୍ୟ ପାଇଛି। ବିଦ୍ୟାସାଗରଙ୍କ ଭଳି ଏଭଳି ଉନ୍ନତି ଦେଖି ଆନନ୍ଦିତ ହୋଇଛନ୍ତି ପିତା ଏବଂ ପତ୍ନୀ। ଆମର ପରିବାର ଅତି ଦୟନୀୟ ଅବସ୍ଥାରେ ଥିଲା। ମୋତେ ଆଜି କାନ୍ଦ ଲାଗୁଛି ଯେ ମୋ ଦୁଇ ଭଉଣୀ ମରିଗଲା ପରେ ଖବରକାଗଜ ବାପା ବିକନ୍ତି ମୋତେ ଯେତିକି ବାଧିଲା, ମୁଁ ଯେତେବେଳେ ସମାଜରେ ମୋ ଭଉଣୀ ଦୁଇ ଜଣ ଚାଲିଗଲେ ମୋତେ ଭାରି ବାଧିଲା। ମୁଁ ସମାଜକୁ ଏଇ କହିବାକୁ ଚାହେଁ ଯେ ସମାଜରେ ଯେତେ ଯାହା ସମ୍ଭବ, ଆପଣ ଯଦି ଆପଣଙ୍କ ଟାର୍ଗେଟକୁ, ଯେଉଁଟା ସ୍ୱପ୍ନଟାକୁ ବାସ୍ତବ ରୂପେ ପରିଣତ କରିବା ପାଇଁ ଚାହୁଁଛନ୍ତି, ନିଶ୍ଚିତ ଭାବେ ତାକୁ କାର୍ଯ୍ୟସିଦ୍ଧ କରିପାରିବେ। ଆପଣଙ୍କ ଅଧ୍ୟାବସାୟ ଏବଂ ଆପଣଙ୍କ ଇଚ୍ଛା ଶକ୍ତି ଯଦି ଦୃଢ଼ ରହିବ, ନିଶ୍ଚିତ ଭାବେ କାର୍ଯ୍ୟର ସଫଳତା ପାଇବେ। ସିଏ ତା'ର ମନୋବଳ ଆଉ ବୁଦ୍ଧି ବିବେକ ଅନୁଯାୟୀ ସିଏ ସେଇ ବାବଦରେ ବହୁତ କଷ୍ଟ ଦୁଃଖ କରି ଆଜି ଶିକ୍ଷତା ଲାଭ କରିଛନ୍ତି। ତାଙ୍କ ପରିବାର ବହୁତ ଅସୁବିଧା ଥିଲା, ଖାଇବାକୁ ପାଉନଥିଲେ, ଗୋଟେ ଓଳି ଖାଇକି ରହୁଥିଲେ। ସେ ଭାଇ ଭଉଣୀ ପାଞ୍ଚ ଜଣ, ଭାଇ ପାଞ୍ଚ ଜଣ ଥିଲେ, ଭଉଣୀ ତିନି ଜଣ ଥିଲେ। ଦୁଇ ଭଉଣୀ ଖାଇବା ଅଭାବରେ ଦୁଇ ଭଉଣୀ ମୃତ୍ୟୁ କରିଥିଲେ। ପୁରୁଣା ଚାଳ ଛପର ଘର ପଛରେ ନୂଆ ଘର କରିଛନ୍ତି ବିଦ୍ୟା। ଘରକୁ ମଧ୍ୟ ଆଣିଛନ୍ତି ଘରଣୀ, ଆଉ ପୂର୍ବଭଳି ତାଙ୍କୁ ସାଇକେଲ ଗଡ଼ାଇବା ପାଇଁ ପଡ଼ୁନି କି ଦ୍ୱାରଦ୍ୱାର ବୁଲି ଖବରକାଗଜ ବିତରଣ କରିବାକୁ ପଡ଼ୁନି। ଏବେ ସେ ନିଜ ଚେଷ୍ଟାରେ ହକରରୁ ପାଲଟି ଯାଇଛନ୍ତି ଟିଚର, ନିଜେ ଏକ ବାଇକ୍ କିଣି ସେଥିରେ ସେ ସ୍କୁଲ ଯାଉଛନ୍ତି। ଘରକୁ ଘର ଓ ସାହିକୁ ସାହି ବୁଲିବା ବଦଳରେ ଶ୍ରେଣୀକକ୍ଷରେ ଶିକ୍ଷାଦାନ କରିବା ସହିତ ଅବସର ସମୟରେ ଛୋଟ ପିଲା ଓ ସହକର୍ମୀଙ୍କ ସହିତ କରୁଛନ୍ତି ଖୁସି ଆଳାପ। ସଂଘର୍ଷରୁ ସଫଳତା ପାଇଥିବା ବିଦ୍ୟାସାଗର ଆମ ପାଇଁ ଗର୍ବ ଓ ଗୌରବ ବୋଲି କହିଛନ୍ତି ସହକର୍ମୀ ଶିକ୍ଷକ ଓ ସ୍ଥାନୀୟ ବୁଦ୍ଧିଜୀବୀ। କାହିଁକିନା ପେପର ବିକି ବାପାଙ୍କ ଅସୁବିଧାକୁ ସମ୍ମୁଖୀନ ହୋଇ ନିଜେ ନିଜକୁ ପେପର ବିକି ନିଜେ ପାଠ ପଢ଼ି ନିଜେ ପରିବାରକୁ ଏବଂ ପରିପୋଷଣ କରି ସେଥିରେ ସେ ଆଜି ଜଣେ ଶିକ୍ଷକ ହୋଇପାରିଛନ୍ତି, ସେଇଟା ଆମ ପଞ୍ଚାୟତ ପାଇଁ, ଅଞ୍ଚଳ ପାଇଁ ଜଣେ ନିଶ୍ଚୟ ଗୌରବ। ବାସ୍ତବିକ ତାଙ୍କ ଭଳି ଏଭଳି ଏକ ଗରିବ ପରିବାରରୁ ସିଏ ଜଣେ ସଂଘର୍ଷମୟ ଜୀବନ କଟେଇ ଏଇ ଯେଉଁ ସରକାରୀ ଚାକିରି ପାଇଛନ୍ତି, ତା ବାସ୍ତବିକ ସମସ୍ତଙ୍କ ପାଇଁ ଉଦାହରଣଶୀଳ। ନିଷ୍ଠା, ଆଗ୍ରହ ଓ ଅଧ୍ୟବସାୟ ବଳରେ ମଣିଷ ନିଜ ସାମାଜିକ ଓ ଆର୍ଥିକ ସ୍ଥିତିକୁ କିଭଳି ବଦଳାଇ ଦେଇପାରେ, ବିଦ୍ୟାସାଗର ତାହାର ଏକ ସଦ୍ୟତମ ଉଦାହରଣ। ଯାଜପୁର ବିଞ୍ଝାରପୁରରୁ ଗୁଲ ଶାହନୱାଜ ଅଲ୍ଲୀ ଖାଁଙ୍କ ରିପୋର୍ଟ, ଅର୍ଗସ ନ୍ୟୁଜ।